କିଛି ଜଣା ଆଉ କିଛି ଅଜଣା ତଥ୍ୟ ବିଷୟରେ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁନି ଋଷିମାନେ ଯେଉଁ ସବୁ କର୍ମ ନ କରିବା ପାଇଁ କହିଛନ୍ତି ସେହି ସବୁ କର୍ମ କେବେ ହେଲେ ଜୀବନରେ କରିବେ ନାହିଁ। ଶନିବାରରେ ବା ରବିବାରରେ ଲୌହ ଜିନିଷ କିଣନ୍ତୁ ନାହିଁ। ଏକାଦଶୀ ଚନ୍ଦ୍ରକ୍ଷୟ ଏବଂ ସଂକ୍ରାନ୍ତିରେ ହଳ କାମ କରନ୍ତୁ ନାହିଁ। ଗୁରୁବାର ଦିନ ଧାନ ଛେଦନ କରନ୍ତୁ ନାହିଁ। ସ୍ତ୍ରୀ ଲୋକମାନେ ଗୁରୁବାରରେ, ସଂକ୍ରାନ୍ତିରେ, ପୂର୍ଣ୍ଣିମାରେ ଏବଂ ଅମାବାସ୍ୟାରେ ଆମିଷ ଭୋଜନ କରିବା ଉଚିତ ନୁହେଁ। ଗୁରୁବାର ଏବଂ ଅମାବାସ୍ୟା ଦୁହିଁଙ୍କ ଯୋଗ ହେଲେ ସ୍ୱାମୀ ଏବଂ ସ୍ତ୍ରୀ ସହବାସ କରିବା ଠିକ୍ ନୁହେଁ। ଶନିବାର ଏବଂ ଗୁରୁବାରରେ କ୍ଷିୟର ହେବା ଉଚିତ ନୁହେଁ। ରାତିରେ ଘିଅ ଆଉ ତେଲ କାହାକୁ ଦେବା ଉଚିତ ନୁହେଁ। ବହି କିମ୍ବା କଲମ ଚୋରି କରିବା ଉଚିତ ନୁହେଁ, କାରଣ ଜନ୍ମ ଜନ୍ମାନ୍ତର ମୂର୍ଖ ହୋଇ ଜନ୍ମ ନେବାକୁ ପଡ଼ିପାରେ। ଦେବାଦେବୀ ମନ୍ଦିର ଆଡ଼କୁ ପଛ କରି ବସିବା ଉଚିତ ନୁହେଁ। ସ୍ନାନ ନ କରି ଦେବାଦେବୀଙ୍କୁ ନମସ୍କାର କରିବା ଉଚିତ ନୁହେଁ।